ଜଗତସିଂହପୁରରେ ଉଦ୍ଯାପିତ ହୋଇଛି 24ତମ ପୁସ୍ତକ ମେଳା। ଚଳିତ ବର୍ଷ ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ପୁସ୍ତକ ମେଳା ଗୋଟିଏ ସ୍ଥାନରେ ହେଉଥିବାରୁ ଏଠାରେ ଦର୍ଶକ ତଥା ପାଠକମାନଙ୍କର ବେଶ ଭିଡ଼ ଦେଖିବା ପାଇଁ ମିଳିଥିଲା। ପ୍ରତିଦିନ ପୁସ୍ତକ ମେଳାରେ ଜମୁଥିଲା ଦର୍ଶକଙ୍କ ଭିଡ଼। ଦୁଇ ବର୍ଷ ହେଲା କୋଭିଡ୍ ଯୋଗୁଁ ବନ୍ଦ ରହିଥିଲା ପୁସ୍ତକ ମେଳା। ଦୁଇ ବର୍ଷ ପରେ ଏଠାରେ ମେଳା ହୋଇଥିବା ବେଳେ ଚଳିତ ବର୍ଷ 80ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାଶନୀ ସଂସ୍ଥାର ଷ୍ଟଲ୍ ପଡ଼ିଛି। ଗୋଟିଏ ସ୍ଥାନରେ ସବୁ ବର୍ଗର ପାଠକମାନଙ୍କ ନିମନ୍ତେ ବହୁ ଉପାଦେୟ ପୁସ୍ତକ ମିଳୁଥିବାରୁ ବହି କିଣିବା ପାଇଁ ପାଠକଙ୍କ ମଧ୍ୟରେ ଆଗ୍ରହ ଦେଖାଯାଉଛି। ଦୀର୍ଘ 3 ବର୍ଷ ଧରି କରୋନା ପାଇଁ ଏହି ପୁସ୍ତକ ମେଳା ବନ୍ଦ ରହିଥିଲା। ଆମେ ସତରେ ପରସ୍ପର ଠାରୁ ପୁରା ବିଚ୍ଛିନ୍ନ ହେଇଯାଇଥିଲୁ। ଅପେକ୍ଷା ବି କରିଥିଲୁ କେବେ ଏହି ପୁସ୍ତକ ମେଳା ହବ। ଯାହା ହେଉ ଦୀର୍ଘ 24 ବର୍ଷର ଏଟା 24 ବର୍ଷରେ ପଦାର୍ପଣ କରିଛି ଏହି ପୁସ୍ତକ ମେଳା। ବିଭିନ୍ନ ପ୍ରକାର ପ୍ରୋଗ୍ରାମର ଆୟୋଜନ ହେଇଛି, ସେପଟେ କୁଇଜ ଚାଲିଛି, ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଆଉ ପାଠ ବହି ସହିତ ବିଭିନ୍ନ ମାନେ ପୌରାଣିକ ବହି, ରୋଷେଇ, ସବୁ ଜିନିଷ ଅଛି। ବହୁତ ଭଲ ଲାଗୁଛି, ଓଭରାଲି ସବୁ ଜିନିଷ ଭଲ ଲାଗୁଛି ଦେଖିବା ଲାଗି। ଏଇ ଆପଣ ଦେଖନ୍ତୁ, ଏଇ ପୁସ୍ତକ ମେଳାରେ ବହୁ ସଂଖ୍ୟାରେ ବହି ବିକ୍ରି ହେଉଛି, ବହୁ ପୁସ୍ତକ ପ୍ରେମୀ ଏ ପୁସ୍ତକ ମେଳାକୁ ଆସୁଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ମାନେ ଆମ ସହିତ ସାମିଲ ହେଉଛନ୍ତି। କବିତା ପାଠୋତ୍ସବ କାର୍ଯ୍ୟକ୍ରମ ହେଉଛି କ୍ୟାମ୍ପସ ପାଖରୁ ଟିକେ ଦୂରରେ ଷ୍ଟାଡିୟମ ପରିସରରେ ହେଇଛି। ସଜ୍ଜୀକରଣ ବେଶ ଚମତ୍କାର ହେଇଛି, ଆଉ ଷ୍ଟଲ ଗୁଡ଼ିକ ମଧ୍ୟ ଭଲ ହେଇଛି। ଏଠିକାର ଆରେଞ୍ଜମେଣ୍ଟରେ କୌଣସି ତ୍ରୁଟି ନାହିଁ। ଲୋକ ଆସୁଛନ୍ତି, ଲୋକ ପ୍ରଚୁର ଲୋକ ଆସୁଛନ୍ତି। ଲେଖକ ମାନେ ଆଉ କବିମାନେ କେବଳ ସେମାନେ ତାଙ୍କର ଲେଖନୀ ଚାଳନା କରିଥାନ୍ତି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ସମାଜରେ ପରିବର୍ତ୍ତନ ଆଣିବା ପାଇଁ। ସେ ପରିବର୍ତ୍ତନ ପାଠକ ଦ୍ୱାରା ହୁଏ, ପାଠକ ସଭା ସମିତିରେ ତାର ଭାଷଣ ଦ୍ୱାରା କରିଥାଏ, ତେଣୁ ଏହାର ପରିସୀମା ଦିଗନ୍ତ ବ୍ୟାପୀ।